ଓଡ଼ିଶାର ଯାଜପୁର ଜିଲ୍ଲାରେ ମାତିଛି ମଣିଷ ଖିଆ କୁମ୍ଭୀରର ଆତଙ୍କ। କୂଳ ପାଖରେ ଯାହାକୁ ପାଉଛି, ତାକୁ ଟାଣି ଟାଣି ଝୁଣି ଝୁଣି ଖାଇଯାଉଛି। ଯେଉଁ ଭାଇରାଲ ଭିଡ଼ିଓଟି ଆପଣମାନେ ଦେଖୁଛନ୍ତି, ସେ ହେଉଛି ଯାଜପୁର ଜିଲ୍ଲା ଭଲି ବ୍ଲକ ଅମଠପୁର ଅଞ୍ଚଳରେ, ଯେଉଁଠିକି ମଣିଷକୁ ଝୁଣି ଝୁଣି ଖାଇଯାଉଛି କୁମ୍ଭୀର। କୁମ୍ଭୀର ମଣିଷକୁ ଝୁଣି ଝୁଣି ଖାଇବା ପରଠାରୁ ଗାଁ ଲୋକଙ୍କ ମନରେ ଆତଙ୍କ ଖେଳିଯାଇଛି। ଲୋକମାନେ ନଦୀ କୂଳକୁ ଯିବା ପାଇଁ ମଧ୍ୟ ଡରୁଛନ୍ତି। ସୂଚନା ମୁତାବକ, ପାଲଟପୁର ଗାଁରେ ଜ୍ୟୋତ୍ସ୍ନା ଜେନାଙ୍କୁ ଝୁଣି ଝୁଣି ଖାଇଯାଇଛି କୁମ୍ଭୀର। ସେ ନଦୀ କୂଳକୁ ଆଉ 2 ଜଣ ସ୍ତ୍ରୀ ଲୋକଙ୍କ ସହିତ ଶୌଚ ହେବା ପାଇଁ ଯାଇଥିଲେ। କିନ୍ତୁ ନଦୀ କୂଳରେ କୁମ୍ଭୀର ତାଙ୍କୁ ଟାଣି ନେଇଥିଲା। ଟାଣି ନେବା ସମୟରେ ସେ ଜୋରରେ ଚିତ୍କାର କରି ବୋଉଲୋ କହିଥିଲେ, ଯାହାଦ୍ୱାରା କି ତାଙ୍କ ପାଖରେ ଥିବା ଅନ୍ୟ ସ୍ତ୍ରୀ ଲୋକମାନେ ଜାଣିପାରିଲେ। ଅନ୍ୟ ସ୍ତ୍ରୀ ଲୋକମାନେ ଗାଁ ଲୋକଙ୍କୁ ଖବର ଦେବା ପରେ ପୁରା ଗାଁ ଆସି ରୁଣ୍ଡ ହୋଇଯାଇଥିଲା ନଈ କୂଳରେ। ଗାଁ ଲୋକମାନେ ଏନ୍ଡିଆର୍ଏଫ୍ ଟିମ୍କୁ ଖବର ଦେଲା ପରେ ଏନ୍ଡିଆର୍ଏଫ୍ ଟିମ୍ ଆସି ଜ୍ୟୋତ୍ସ୍ନାଙ୍କର କିଛି ଟୁକୁଡ଼ା ପାଇଥିଲା। ଶରୀରର ସେହି କିଛି ଟୁକୁଡ଼ାକୁ ଅନ୍ତିମ ସଂସ୍କାର କରିଥିଲେ ଗାଁ ଲୋକମାନେ। ତ ସବୁଠାରୁ ଏବେ ବଡ଼ ପ୍ରଶ୍ନ କି ଭିତରକନିକା ଅଞ୍ଚଳରୁ ଏଠାକୁ କୁମ୍ଭୀରମାନେ ଆସୁଛନ୍ତି କିପରି? ଅନ୍ୟପକ୍ଷରେ ବନ୍ୟ ବିଭାଗ ପକ୍ଷରୁ 5 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରାଯାଇଛି। ବନ୍ୟ ବିଭାଗ ପକ୍ଷରୁ ଏନେଇ ମଧ୍ୟ ସଚେତନତା ସୃଷ୍ଟି କରାଯାଉଛି।